ଆୟୁଷ ତୋ ହାତରେ ଏତେ ରାକ୍ଷୀ କିଏ ବାନ୍ଧିଲା? ନୂଆ ଭଉଣୀ। ରାକ୍ଷୀ ବଢିଆ ହେଇଛି, ସୁନ୍ଦର ରାକ୍ଷୀ ହେଇଛି। ନଅ ଭଉଣୀ ମାନେ ଏଇ ରାକ୍ଷୀଟା କିଏ ବାନ୍ଧିଛି? ମୋ ମା। এইটা ମୋ ମା। এইটা ମୋ ମା। এইটা ମା। এইটা ମା। এইটা এইটা ଦେଇଥିଲା କିଏ? ମୋ ଭାଇ। ଭାଇ ବି ରାକ୍ଷୀ ଦିଅନ୍ତି? এটা হিরণ, এটা হিরণ, এইটা আইমন, ওপা, এটা চুমকি দিদি, এটা মামা, এটা মামা, এটা তুলসী পরি। কিন্তু Okay. ବାନ୍ଧିଲା ବେଳକୁ କେହି ନାହାନ୍ତି। କହୁଛି ନଅ ଭଉଣୀ ରାକ୍ଷୀ ବାନ୍ଧିଛନ୍ତି। ନଅ ଭଉଣୀ ମାନେ ନାହାନ୍ତି, ଭଉଣୀ ନାହାନ୍ତି, ସବୁ ରାକ୍ଷୀ ମାମା ବାନ୍ଧିଛନ୍ତି। ବଦମାସ।